ନବରଙ୍ଗପୁର ସହର ସ୍ଥିତ ସାଇ କଲ୍ୟାଣ ମଣ୍ଡପରେ ପହଞ୍ଚିଛୁ। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି ଏବଂ ଜଣେ ମହିଳା ନେତ୍ରୀ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ବିସ୍ତୃତ ଭାବରେ କ'ଣ କହିବେ ଆପଣ? ଆଜି ବଡ଼ ଆନନ୍ଦର କଥା, ଓଡ଼ିଶା ଇତିହାସର ଯେଉଁ ହିନ୍ଦୀ ଅନୁବାଦ ଆଜି ପୁସ୍ତକ ଉନ୍ମୋଚନ ହେବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ଓଡ଼ିଶାର ଇତିହାସ ଲେଖିଥିଲେ ତା'ର ହିନ୍ଦୀ ଅନୁବାଦର ପୁସ୍ତକ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି, ଉନ୍ମୋଚନ କରିବାକୁ ଯାଉଛନ୍ତି। ତେଣୁ ବହୁତ ଆନନ୍ଦର କଥା, ଦୀର୍ଘ ଦିନ ପରେ ମଧ୍ୟ ଅନେକ ସରକାର ଗଲା ପରେ ମଧ୍ୟ କାହାର କୌଣସି ନିଘା ନଥିଲା। ଆଜି ଯଶସ୍ୱୀ ଆମର ପେଟ୍ରୋଲିୟମ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆଜି ଆମର ହିନ୍ଦୀ ଓଡ଼ିଶା ଇତିହାସର ହିନ୍ଦୀ ଉନ୍ମୋଚନ ପୁସ୍ତକ ଉନ୍ମୋଚନ ହେବାକୁ ଯାଉଛି। ଆପଣ ଶୁଣୁଥିଲେ ଯେ ପୁରାପୁରି ଭାବରେ ଗୋଟେ ପ୍ରକାର ଆଗ୍ରହ ସହିତ ଅପେକ୍ଷା କରିଛନ୍ତି କିଭଳି ଭାବରେ ପୁସ୍ତକ ଉନ୍ମୋଚନ ହେବାକୁ ଯାଉଛି ବୋଲି କହିଥିଲେ, ଜିଲ୍ଲା ସଭାପତି କହିଥିଲେ। ଆମ ସହିତ ଜଣେ ମହିଳା ନେତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଆଜି ଯେଉଁ ଆସିକି ପହଞ୍ଚିଛନ୍ତି, ଏଇ ଯେଉଁ ଆଉ କିଛି ସମୟ ମଧ୍ୟରେ ଆପଣଙ୍କର ଏଇ ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁସ୍ତକ ଯେଉଁ ଲିଖିତ ପୁସ୍ତକ ଥିଲା ତା ଉନ୍ମୋଚନ ହେବାକୁ ଯାଉଛି, ଏ ପରିପ୍ରେକ୍ଷୀରେ କ'ଣ କହିବେ ଆପଣ? ଏଠାରେ ଉପସ୍ଥିତ ହୋଇକି କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କହିବେ? ଆଜ୍ଞା, ଆମେ ତ ବହୁତ ଉତ୍ସାହିତ ଅଛୁ, ଯେଉଁଟାକି ବହୁତ ଦିନ ଲୁଚିକି ରହିଥିବା ଜିନିଷଟାକୁ ଆଜି ନରେନ୍ଦ୍ର ମୋଦି ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ଇତିହାସ ଓଡ଼ିଶାର ଇତିହାସ ବିଷୟରେ ଯେଉଁ ଉନ୍ମୋଚନ ହେଉଛି ପୁସ୍ତକଟାକୁ, ତାକୁ ଲୋକଲୋଚନକୁ ଆଣିପାରିଛନ୍ତି। ଆଉ ଆମେ ବହୁତ ନବରଙ୍ଗପୁରବାସୀ ବହୁତ ଖୁସି ଅଛୁ, ଆଉ ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି ହେବେ। ଆଜ୍ଞା, ଏଇଟା ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ସେ ଯାହା କହିଛନ୍ତି କି ପୁରାପୁରି ଭାବରେ ଉତ୍ସାହିତ ହୋଇକି ଅଛନ୍ତି, ଆଗ୍ରହ ସହିତ ଅପେକ୍ଷା କରିଛନ୍ତି କେତେବେଳେ ସେ ସମୟ ଆସିବ, କେତେବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କର ସେ ପୁସ୍ତକଟି ଉନ୍ମୋଚନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆମ ସହ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଗୌରୀଶଙ୍କର ମାଝି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜିର ଦିନରେ ଆପଣମାନେ ଆଜି ଯେଉଁ ଏଇଠି ଉପସ୍ଥିତ ଅଛନ୍ତି, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି? ଉତ୍କଳର ମହାନାୟକ ଡକ୍ଟର ହରେକୃଷ୍ଣ ମହତାବ, ଯିଏ ନୂତନ ଓଡ଼ିଶା ଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ବିଭିନ୍ନ ଗଡ଼ଜାତ ରାଜ୍ୟ ଏବଂ ଓଡ଼ିଶା ଭାଷାଭାଷିକ ଅଞ୍ଚଳକୁ ନେଇ ସିଏ 1936 ମସିହାରେ ଓଡ଼ିଶା ଗଠନ କରିଥିଲେ। ଯେଉଁ ଭାରତ ସ୍ୱାଧୀନତା ପୂର୍ବରୁ ଯେଉଁ ସିଏ ନେତୃତ୍ୱ ନେଇଥିଲେ ତାକୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ସିଏ ପ୍ରଧାନମନ୍ତ୍ରୀ ଥିଲେ ଓଡ଼ିଶାର ଏବଂ ସ୍ୱାଧୀନତା ପରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେଇ ମହାନ ନାୟକ ସ୍ୱାଧୀନତା ସମୟରେ ଯିଏ ଆପଣ ସତ୍ୟାଗ୍ରହ କୁହନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କୁହନ୍ତୁ, ଲବଣ ସତ୍ୟାଗ୍ରହ କୁହନ୍ତୁ, ଏବଂ ଭାରତରୁ ବିତାଡ଼ିତ କରିବା ପାଇଁ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଶ୍ରୀ ହରେକୃଷ୍ଣ ମହତାବ, ସିଏ ସେତେବେଳେ ଓଡ଼ିଶା ଇତିହାସର ଗୋଟେ ପୁସ୍ତକ ଲେଖିଥିଲେ। ଖୁସିର କଥା ଏବଂ ଗର୍ବର କଥା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେହି ଓଡ଼ିଶାରେ ଓଡ଼ିଶା ଇତିହାସର ପୁସ୍ତକକୁ ଆଜି ଲୋକାର୍ପଣ କରିବେ, ଉନ୍ମୋଚନ କରିକି। ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ବରପୁତ୍ର ଓଡ଼ିଆ ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାର ନେତୃତ୍ୱରେ ଆଜି ଯେଉଁ ମହାନାୟକ ଲେଖିଯାଇଥିଲେ ଓଡ଼ିଶା ଇତିହାସ, ସେହି ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଉନ୍ମୋଚନ କରୁଛନ୍ତି। ଆମେ ନବରଙ୍ଗପୁରବାସୀ ଓଡ଼ିଶାବାସୀ ବହୁତ ଖୁସି ଅଛୁ। ଯେଉଁ ଲୁଚି ଯାଇଥିଲେ ମହାନ ନାୟକ ମହତାବ, ସେ ମହାନ ନାୟକଙ୍କର ଲିଖିତ ଓଡ଼ିଆ ପୁସ୍ତକ ଆଜି ଉନ୍ମୋଚନ ହେବା ପାଇଁ ଯାଉଛି। ଆପଣ ଶୁଣୁଥିଲେ ଯେଉଁ ସାଇ କଲ୍ୟାଣ ମଣ୍ଡପ ସ୍ଥିତ ଥିଲା, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ପଛପଟେ ଯେଉଁ ବଡ଼ ଏଲଇଡି ସ୍କ୍ରିନ୍ ଅଛି, ସେଠି ସିଧାସଳଖ ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ଆସିବେ। ଆଉ କିଛି ସମୟ ମଧ୍ୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଲିଖିତ ପୁସ୍ତକ ଥିଲା ତା ଉନ୍ମୋଚନ ହେବାକୁ ମଧ୍ୟ ଯାଉଛି। ପୁରାପୁରି ଭାବରେ ଗୋଟେ ପ୍ରକାର କହିବା ଉତ୍ସାହିତ ଅଛନ୍ତି ଏଠି ଜିଲ୍ଲା ବିଜେପି ହେଉ, ସାଧାରଣ ଜନତା ହେଉ, ଏଠାରେ ପୁରାପୁରି ଭାବରେ ଉତ୍ସାହିତ ହୋଇଛନ୍ତି। ସେ ତାଙ୍କର ଖୁସିକୁ ମଧ୍ୟ ପରିପ୍ରକାଶ ମଧ୍ୟ କରିପାରୁନାହାନ୍ତି କେଉଁଭଳି ଭାବରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଲିଖିତ ପୁସ୍ତକ ରହିଛି ଆଉ କିଛି ସମୟ ମଧ୍ୟରେ ଉନ୍ମୋଚନ ହେବାକୁ ଯାଉଛି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।